हरि ओम भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। नीलाचल निवासाय नित्याय परमात्मने बलभद्र सुभद्राभ्यां जगन्नाथ यते नमः। जगन्नाथ यते नमः। बोली महापुरुष अच्युतानंद जी की जय। शुद्धि यानी ज्ञानी गुणी मंडली आज अध्यायर आलोचना को आपण मानक स्वागत जनाऊँ। आज मालिका वचन आलोचन आलोचना करिया जाऊँगी। जगन्नाथ महाप्रभु को पिता किए खाइया को देइथिला। जगन्नाथ महाप्रभु को किए पिता खाइबा पई देइथिला। ए विषय रे महापुरुष कौन आलोचना करिसंत। ज्ञानी गुणी मंडली सुधी जानी कोटि ओडियांकर जे होचनी परिचय, जे होचंती कोटि ओडियांकर हृत्पिंड, से जगतर नाथ जगन्नाथ जी सारा जगतर नाथ कौन बा भाव। जहाँकर भोजन शेष महालक्ष्मी पोड़पिठा खाइया दिखते, अति प्रिय पोड़पिठा मीठा नहीं तांको पुणी पिता खाइया देला कि पिता खाइया देला। पिता एबे भी खाऊचंदी महाप्रभु किए दबा आरंभ करी ये कथा महापुरुष कौन लिखिं। अच्युतानंद महापुरुष से सुंदर भाव में कही मालिकारे रखिले रख जगन्नाथ आओ नहीं रखंता, तुम्हें न रखिले भासिली शुणी हुआ चिंता। ये जगतर नाथ जगन्नाथ महाप्रभु आपण समस्तंकर रक्षा करता। 56 कोटी जीवजंतु खाद्य योजना आपण करिसंती। 56 कोटी जीवजंतु 33 कोटी देव अच्युत भोले विष्णु भक्ति न्यार वासना थीब। अच्युत बोले विष्णुपति न्यार वासना थीब। अच्युत भोले विष्णु भक्ति जार वासना थीब। 56 कोटी जीव जंतु 33 कोटी देव अच्युत बोले विष्णु भक्ति जार वासना थीब। 56 कोटी जीव जंतु देवता हेले केते ना 33 कोटी। 33 कोटी ये 56 कोटी जीव जंतु किंतु जगन्नाथ को पाए कि जगन्नाथ प्रिय कि ना अच्युत बोले विष्णु भक्ति जार वासना थीब। जार वासना थीब, जार भक्ति थीब, जार समर्पण थीब, जार श्रद्धा थीब प्रभु ताठारू से जहाँ भी दो ग्रहण करती नहीं। तो से भाई श्रीमंदिर दक्षिण द्वार निकट में एक सुंदर रही मठ। आज भी आप देखिए श्रीमंदिर दक्षिण द्वार, जे दक्षिण द्वार जो रही पूर्वद्वार सिंहद्वार आम कहे दक्षिण द्वार सेपटे अश्वद्वार से पटे गोटे मठ रही जार नाम हूँ लांडी माता मठ। लांडी माता मठ से लांडी माता श्रीक्षेत्र रे एक कुड़िया करके रोता है। बुढ़ीटे एकोटिया स्वामी नहीं तार वैधव्य जीवन अतिबाहित करुच्ची किंतु गोटे तार निष्ठा स्वामी चली गले भी हाथर शंखा
ମୁଣ୍ଡର ସିନ୍ଦୁର ଲିଭିଗଲେ ବି ପୋଛି ହେଇଗଲା ପରେ ମଧ୍ୟ ପ୍ରତ୍ୟେକ ଦିନ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ ନ କରିବା ଯାଏ ଅନ୍ନ ଜଳ କିଛି ସେ ମାଟି ସ୍ପର୍ଶ କରେ ନାହିଁ। ଅନ୍ନ ଜଳ କିଛି ବି ସେ ସ୍ପର୍ଶ କରେ ନାହିଁ। ଯେତେ ହଜାର କାମ ଥାଉ ସେ କାମକୁ ପଛରେ ପକାଇକି ଆଗେ ଯିବ ଗାଧେଇ ପାଧେଇ ସାରି ଧୁଆ ବସ୍ତ୍ରଟେ ପିନ୍ଧି ଲୁଗାଟେ ପିନ୍ଧି ଯାଇକି ସିଂହଦ୍ୱାର ଦେଇ ଗରୁଡ଼ ସ୍ତମ୍ଭ ନିକଟରେ ସେ ଅନାଥର ନାଥ କୋଟି କହିବଲେ ନାଥ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରେ, ମୁଣ୍ଡିଆଟେ ମାରେ। କିଛି ଜଣାଏ ନାହିଁ, ସ୍ୱାମୀ ତ ନାହିଁ, ଆଉ କ'ଣ ମୁଁ ଜଣେ, ମୋର ଆଉ କ'ଣ ବା ଦରକାର ପ୍ରଭୁ। ଏ ଜଗତର ନାଥ ଜଗନ୍ନାଥ, ଏ କାଳିଆ ଶାନ୍ତ, ଏ ଚକାନୟନ, ତତେ ପ୍ରତିଦିନ ମୁଁ ଦେଖୁଥାଏ, ପ୍ରତିଦିନ ତତେ ଦର୍ଶନ କରି କରି ଏଇଭଳି କେତେବେଳେ ମୋର ଜୀବନ ଚାଲିଯାଉ, ଏଇ ହିଁ ଇଚ୍ଛା ମୋର, ଏଇ ଆଶା ମୋର। ଏତିକି ମାଗୁଛି ତତେ, ତୋ ଦର୍ଶନରୁ ମୋତେ ବଞ୍ଚିତ କରିବୁ ନାହିଁ କେବେ। ଏତିକି ଗୁହାରି ଲାଣ୍ଡି ମାତା ଟି କରେ। ଦିନେ ମନ ଭିତରେ ଭାବିଲା, ଏଇ ସମୟରେ ହେ ଜ୍ଞାନୀ ଗୁଣିମଣ୍ଡଳୀ, ଯେତେବେଳେ ପ୍ରଭୁଙ୍କୁ ପ୍ରତ୍ୟେକ ଧୂପରେ ପହଡ଼ ପଡ଼େ ନା, ଧୂପ ସମୟରେ ଇଏ ପହଡ଼ ପଡ଼ିଛି ତ ଲାଣ୍ଡି ମାତାଟି ଚିନ୍ତା କଲା, କଲା ଏଇ କ'ଣ ମୁଁ ଆଉ ଦର୍ଶନ କରିବି କେମିତି? ଆସିକି ପହଞ୍ଚିଗଲି ଗରୁଡ଼ ସ୍ତମ୍ଭ ନିକଟରେ, କିନ୍ତୁ ଦେଖିଲା ବେଳକୁ ପହଡ଼ ପଡ଼ିଗଲାଣି, ଦର୍ଶନ କେମିତି କରିବି? ନା ନା ନା, ଏଇଖିଣା କରିହେବ ନାହିଁ, ଧୂପ ଚାଲିଛି ଏଠି ପ୍ରଭୁଙ୍କର, ଅର୍ପଣ ହେଉଛି ପ୍ରଭୁଙ୍କୁ 60 ପଉଟି। ବୁଢ଼ୀ ତ ଏଇ ସମୟରେ ଭାବିଲା, କହିଲା ଏଇ 60 ପଉଟି ପ୍ରତିଦିନ ପ୍ରଭୁଙ୍କ ନିକଟରେ ନୈବେଦ୍ୟ ଅର୍ପଣ ହେଉଛି, ଲାଗି ହେଉଛି, ସବୁବେଳେ ମିଠା ଖାଉଥିବେ, ପାଟିକି ଅରୁଚି ଆସୁଥିବ। ଆମେ ଯଦି ଗୋଟେ ଜିନିଷକୁ ସବୁବେଳେ ଖାଆନ୍ତି ଅରୁଚି ଲାଗିବ ନୁହେଁ, କିଛି ଇଚ୍ଛା ହୁଏ କିଛି ଅଲଗା ଜିନିଷ ଖାଇବା ପାଇଁ ନୁହେଁ। ତ ସେମିତି ସବୁବେଳେ ମିଠା ଖାଇ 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 ପାଟି ଅରୁଚି ହେଉଥିବ, ଜିଭକୁ ଅଡ଼ୁଆ ଅଡ଼ୁଆ ଲାଗୁଥିବ, ପିତା ଟିକେ ମୁଁ ଟିକେ ଦେଲେ ହୁଅନ୍ତାନି। ମୁଁ କାଳିଆ ସାଆନ୍ତକୁ, ମୋ ଠାକୁରକୁ, ମୋ ଛୁଆକୁ, ମୋ ପୁଅକୁ ମୁଁ ଟିକେ ପିତା ଟିକେ ଖାଇବାକୁ ଦେଲେ ହୁଅନ୍ତା। କେବେ ତ ପିତା କେହି ଦେଉନଥିବେ ନା, ସବୁଦିନ 60 ପଉଟି ଖାଉଛନ୍ତି, ମିଠା ଖାଉଛନ୍ତି, ମୁଁ ଟିକେ ପିତା ଦେଲେ ହୁଅନ୍ତାନି। ଏଇ କଥା ମନ ଭିତରେ ଭାବି ସବୁଦିନ ବୁଢ଼ୀ ମାଟି ଧରିଧରି ଲାଣ୍ଡି ମାତାଟି ଧରିଧରିକି ଆସେ ଗରୁଡ଼ ସ୍ତମ୍ଭରେ, କାନିରେ ଭଲକି ଲୁଚେଇକିରି, ଶାଢ଼ୀ କାନରେ ଲୁଚେଇକିରି ଆସେ। ଆସିକିରି ଗଲେ କାଳେ କିଏ ଦେଖିକି କ'ଣ ଭାବିବ କି, ସିଂହଦ୍ୱାର ବାଟ ଦେଇକି ଆସେ, କେହି ଜାଣିପାରନ୍ତି ନାହିଁ। ଏବଂ ଗରୁଡ଼ ସ୍ତମ୍ଭ ନିକଟରେ ଛିଡ଼ା ହେଇକି ଜଣାଣ କରେ, କିନ୍ତୁ ଆସୁନାହାନ୍ତି। ସେମିତି ସେ ପିତାକୁ ଧରିକି ଘରକୁ ଫେରେ, ମନ ଦୁଃଖ କରେ। ଆମ ପ୍ରଭୁ ତୁମକୁ ଜଣାଉଛି, ଆଣିଥିଲେ ତୁମ ପାଇଁ ପିତା ଭୋଗ ଟିକେ, ପିତା ଟିକେ, ଆଉ ସେ ପିତାକୁ ତୁମେ ଗ୍ରହଣ କଲ ନାହିଁ। ଯେତେ ଯାହା କଲେ ମଧ୍ୟ, ଯେତେ ଯାହା ଗୁହାରି କଲେ ମଧ୍ୟ, ଯେତେ ଯାହା ଜଣାଣ କଲେ ମଧ୍ୟ ସେ ପିତା ପାତ୍ରରୁ ପିତା ଜିନିଷ କେବେ ହେଲେ ଉଭା ହୁଏ ନାହିଁ, ଉଭେଇ ଯାଏ ନାହିଁ। ପୁଣି ସେଇ ପିତା ଭରିକିରେ ପୁଣି ଘରକୁ ଫେରି ଆସେ, ମନ ଦୁଃଖ କରେ। ବୋଧେ ଇଚ୍ଛା ନୁହଁ, ବୋଧେ ମୋ ପୁଅର ଏଇ ପିତା ଖାଇବା ପାଇଁ ସବୁବେଳେ ମିଠା ଖାଉଛି, ପିତା ଖାଇବାକୁ ବୋଧେ ଇଚ୍ଛା ନାହିଁ। ଆଉ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି ଜ୍ଞାନୀ ଗୁଣିମଣ୍ଡଳୀ ସୁଧିଆନି ଯେତେବେଳେ ପ୍ରତିଦିନ ଯାଇକି ପୁଣି ଫେରିକି ଆସେ, ବହୁତ କାନ୍ଦେ। ମହାପ୍ରଭୁଙ୍କର ଛୋଟିଆ ଫଟୋଟିଏ କାଳିଆ ଶାନ୍ତ ରଖିଥାଏ କୁଡ଼ିଆ ଭିତରେ। ସ୍ୱାମୀ ଗଲା ପରେ ସ୍ୱାମୀର ଫଟୋ ପାଖରେ ଠାକୁରକୁ ରଖିଥାଏ। ମନ ଭିତରେ ସେତିକି ବେଦନା, ସେତିକି ଦୁଃଖ ଭରି ରହିଛି ଏବଂ ଜଣାଏ ସେଇଠି, ପ୍ରଭୁ ଏ ପ୍ରଭୁ ସବୁବେଳେ ମିଠା ଖାଉଛ, ଏ ପିତା ଟିକେ ଭାବିଥିଲି ପାଟି ଅରୁଚି ଲାଗୁଥିବ, ଖରାପ ଲାଗୁଥିବ, ପିତା ଟିକେ ଖାଇବା ପାଇଁ ତୁମର କାଳେ ଇଚ୍ଛା ହେଉଥିବ, ମୁଁ ପିତା ଟିକେ କରିକି ସବୁବେଳେ ନେଇକି ଯାଉଛି। ପ୍ରଭୁ ଆପଣ ସବୁବେଳେ ମୋତେ ଫେରେଇ ଦେଉଛନ୍ତି, ସବୁବେଳେ ଯେମିତି ସବରୀ ଭଳିଆ, ସବରୀ ଯେମିତି ଚାହିଁକି ରହିଥିଲା ପ୍ରଭୁ ରାମଙ୍କୁ ପ୍ରତିଦିନ କୋଡ଼ି ଜଙ୍ଗଲରୁ ତୋଳିକି ଆଣେ, ଜଙ୍ଗଲରୁ ଫଳମୂଳ କୋଡ଼ି ତୋଳିକି ଆଣେ, ସବୁବେଳେ କୁଡ଼ିଆ ଭିତରେ ସବରୀ ରଖିଥାଏ। ମୋ ଗୁରୁ କହିଛନ୍ତି ପ୍ରଭୁ କେଉଁଦିନ ଆସିବେ, ତେଣୁ ସାଇତିକି ରଖେ, ଫୁଲ ସଜେଇ ଦିଏ ଗେଟ୍ ପର୍ଯ୍ୟନ୍ତ। ପ୍ରଭୁ ସନ୍ଧ୍ୟା ହେଲେ ରାତି ହେଇଯାଏ, ପ୍ରଭୁ ଆସନ୍ତି ନାହିଁ, ଭଗବାନ ଆସନ୍ତି ନାହିଁ, ସେଗୁଡ଼ିକୁ ନେଇକି ପାଣିରେ ଫିଙ୍ଗି ଦିଏ। ବାସି ଫୁଲ ଗୁଡ଼ିକୁ ତୋଳିକି ନେଇକି ପାଣିରେ ଫିଙ୍ଗି ଦିଏ, ଫଳମୂଳକୁ ନେଇକି ଫିଙ୍ଗି ଦିଏ। ଏଇଭଳି ପ୍ରତ୍ୟେକ ଦିନ ସେ ସବରୀ କରେ। ଆଉ କରି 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 ଶେଷରେ ଚାଲିଗଲା କିଶୋରୀ ବୟସ, ଯୌବନ ବୟସ ଚାଲିଗଲା, ଜରା କହିଲେ ବୃଦ୍ଧାବସ୍ଥା ଆସିଗଲା। ପଡ଼ିଛି ରୋଗ ଶଯ୍ୟାରେ, ଭାବୁଛି ଏ ବୟସ ଆସିଗଲାଣି, ଶେଷ ଶଯ୍ୟାରେ ପଡ଼ିଛି। ଆଉ ମୋ ଗୁରୁ କ'ଣ ମୋତେ ଠକିଦେଲେ, ମାତାଙ୍କ ମାମୁନି ମୋତେ କ'ଣ ଠକିଦେଲେ? କାହିଁ ପ୍ରଭୁ ତ ଆସିଲେ ନାହିଁ। ଦିନେ ପ୍ରଭୁ ଆସିଲେ, ଯେଉଁଦିନ ପ୍ରଭୁ ଆସିଲେ ସେଇଦିନ ପ୍ରଭୁଙ୍କ ସେ ସେବା ଯତ୍ନ କଲା, ଦେଇଥିଲା ସେ ଫଳମୂଳ କୋଳି। ତେଣୁ କହୁଛି ଲାଣ୍ଡି ମାତା, କହିଲେ ହେ ପ୍ରଭୁ, ମୁଁ ତ ଏ ସବରୀ ଭଳିଆ, ମୋତେ କ'ଣ ଅପେକ୍ଷା କରିବାକୁ ପଡ଼ିବ? ପ୍ରତ୍ୟେକ ଦିନ ମୁଁ ନେଇଯାଉଛି ଏ ପିତା ଭୋଗ, ଆପଣ ଗ୍ରହଣ କରୁନାହାନ୍ତି, ବୋଧେ ପିତା ଆପଣଙ୍କୁ ରୁଚୁ ନାହିଁ, ତଥାପି ମୁଁ ନେଇକି ଯାଉଛି। କାହିଁକି? ମୁଁ ଜାଣିଥିଲି ସବରୀ ଘରକୁ ଆପଣ ବହୁତ ଦିନ ପରେ ଗଲେ, ସବରୀର ଅପେକ୍ଷାର ଅନ୍ତ, ତିତିକ୍ଷାର ଅବଶେଷ ତାର ହେଇଥିଲା, ଉପାସନା ଚରିତାର୍ଥ କରିଦେଲେ ତାର। ତ
ତେଣୁ ପ୍ରଭୁ ମୁଁ ଭାବି ମୋ ମନ ଭିତରେ ଆସୁଛି ହୁଏତ କେଉଁଦିନ ସବରୀ ଭଳିଆ ଆପଣ ମୋର ଏ ପ୍ରସାଦ ମୋର ଏ ପିତା ଭୋଗକୁ ଗ୍ରହଣ କରିବେ। ତ ସେଇଥିପାଇଁ ଅନେକ ଥର ଗଲା ପରେ ପ୍ରଭୁ ଗ୍ରହଣ ନ କଲେ ବି ଘରେ ଆସିକି କାନ୍ଦେ ପୁଣି ନେଇକି ଯାଏ। ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜ୍ଞାନୀ ଦେଖା ହେଇଛି ଜଗନ୍ନାଥ ଦାସଙ୍କ ସହିତ ସବରୀର। ଯେତେବେଳେ ଅତି ବଡ଼ି ଜଗନ୍ନାଥ ଦାସ ଦେଖିଲେ କାହିଁକି କାନ୍ଦୁଥିଲ, କ'ଣ ହିଁ କାନିରେ ନେଇକି ଯାଉଛୁ? ନା ନେଇକି ଯାଉଛି ପିତା ଭୋଗ। ନା କେତେ ଦିନ ହେଲେ ନେଇକି ଯାଉଛୁ? ନା ନେଇକି ଯାଉଛି ଏମିତି ଅନେକ ଦିନ ହେଲାଣି, 6 ମାସ ଖଣ୍ଡେ ହେଇଗଲାଣି। ନା 6 ମାସ ଖଣ୍ଡେ ହେଇଗଲାଣି ଆଉ ଠାକୁର ଗ୍ରହଣ କରୁନାହାନ୍ତି? ନା ସବୁଦିନ ନେଉଛି ପୁଣି ଫେରି ଆସୁଛି ଘରକୁ, ଗ୍ରହଣ କରୁନାହାନ୍ତି, ପାତ୍ର ଶୂନ୍ୟ ହେଉନି, ଯେତେ ଗୁହାରି କଲେ ମଧ୍ୟ ସେମିତି ପ୍ରଭୁ ନେବେ ନାହିଁ। ଆଉ ନା ଗୋଟିଏ ବାଟ କରିବୁ, ନା ବାଟ କ'ଣ? ତା ଯାଇକି ଗରୁଡ଼ ସ୍ତମ୍ଭ ନିକଟରେ ଛିଡ଼ା ହେବୁ ଏବଂ ସେଇଠି ମଥାପାତି ରହିବୁ। ମଥାପାତି ରହିବୁ, ଉଠିବୁ ନାହିଁ, କାନ୍ଦିବୁ ବିକଳରେ, କାନ୍ଦିବୁ। କାନ୍ଦେ ଭଗବାନ କାନ୍ଦି, ପ୍ରଭୁଙ୍କୁ କାନ୍ଦିଲେ ସେ ତ ଡାକ ଶୁଣିବେ। ହାତ ଟେକି ଦେ, କାନ୍ଦେ ତୁ। ତେଣୁ ଅତି ବଡ଼ି ଜଗନ୍ନାଥ ଦାସ ଦେଇଦେଲେ ମନ୍ତ୍ର, ଚାଲିଗଲା ଲାଣ୍ଡି ମାତା। ଗରୁଡ଼ ସ୍ତମ୍ଭ ନିକଟରେ ଛିଡ଼ା ହେଇ ଧରିଛି ହାତରେ ପାତ୍ର, ପିତା ଭୋଗଟିକୁ ଧରିଛି। ଜାକିଥିଲା ଲୁଚେଇଥିଲା ନା ଶାଢ଼ୀ କାନିରେ, ଲୁଚେଇକିରି ଯେତେବେଳେ କାଢ଼ିଛି କହିଲେ କାଳେ କିଏ ଦେଖିଦେବ କି? ପ୍ରଭୁଙ୍କୁ ଡାକିଲା, ପ୍ରଭୁ 6 ମାସ ହେଲାଣି ଧରିକି ଦୌଡ଼ୁଛି, କେଉଁଦିନ ଆପଣ ଗ୍ରହଣ କରୁନାହାନ୍ତି, ତାକୁ ମୁଁ ମଧ୍ୟ ଅର୍ପଣ କରିଦେଉଛି, ନଦୀରେ ବିସର୍ଜନ କରିଦେଉଛି। ହେ ପ୍ରଭୁ ଟିକେ ଆକୁ ଗ୍ରହଣ କରନ୍ତୁ। ସବୁବେଳେ ମିଠା ଖାଇ ଖାଇ ପାଟି ଅରୁଚି ହେଇଯାଉଥିବ, ଜୀବକୁ ଖରାପ ଖରାପ ଲାଗୁଥିବ, ଆଜି ଟିକେ ମୋ ପିତା ଭୋଗ ଗ୍ରହଣ କରନ୍ତୁ। ଏତିକି କହି ଯେତେବେଳେ ମୁଣ୍ଡଟି ବାଡ଼େଇ ଦେଇଛି ଗରୁଡ଼ ସ୍ତମ୍ଭ ନିକଟରେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜ୍ଞାନୀ ଆପଣ ଆଶ୍ଚର୍ଯ୍ୟ ହେବେ, ଏ ଘଟଣା ଘଟିଛି ଶ୍ରୀକ୍ଷେତ୍ରରେ। ତେଣୁ ହେ ଶୁଦ୍ଧି ଜ୍ଞାନୀ ସେ ପାତ୍ରଟି ଶୂନ୍ୟ ହେଇଗଲା, ସେ ପାତ୍ରରୁ ପିତା ଭୋଗଟି ଶୂନ୍ୟ ହେଇଗଲା। ଆଖି ବନ୍ଦ କରି ଆଖିରୁ ଲୁହ ଢାଳି ପ୍ରଭୁଙ୍କୁ ଡାକୁଥାଏ। ଧୀରେ ଧୀରେ ପାତ୍ରଟି ହାଲକା ହାଲକା ଲାଗିଲା। ଲାଣ୍ଡି ମାତା ମନେ ମନେ ଭାବିଲା ପାତ୍ରଟି ଓଜନିଆ ଥିଲା, ଆଉ କ'ଣ ହଠାତ୍ କିନି କ'ଣ ହାଲକା ହେଇଗଲା। ଚାହିଁ ଦେଲା ବେଳକୁ ଦେଖିଲା ପାତ୍ରରେ ଆଉ ସେ ପିତା ଭୋଗ ନାହିଁ। ପିତା ଭୋଗ ନାହିଁ, ଆନନ୍ଦ ଆଶ୍ରୁ ଆହୁରି ନିଗିଡ଼ି ପଡ଼ିଲା। କହିଲେ ହେ ପ୍ରଭୁ ଏତେ ଦିନେ ମୋର ଦୁଃଖ ଶୁଣିଲ, ଏତେ ଦିନେ ଏ ଭାବ ବିନୋଦିଆ ଠାକୁର, ହେ ଭକ୍ତ ବତ୍ସଳ ହରି ପ୍ରଭୁ ସୁଦାମର ହାତରୁ ଖୁଦ ବଜା ଖାଇଥିଲେ ଆପଣ। ଏ ପ୍ରଭୁ ଦାସିଆ ବାବୁର ନଡ଼ିଆ ନେଲା ଭଳି, ହେ ଜଗନ୍ନାଥ ସେଇଭଳି ଆପଣ ବିଦୁର ଘରେ ଶାଗ ଭଜା ଖାଇଲା ଭଳି ଆଜି ମୋର ଏ ପିତା ଭୋଗକୁ ଆପଣ ଗ୍ରହଣ କରିନେଲେ। ହେ ବଡ଼ ଠାକୁର, ଓହ ଭାଗ୍ୟ ମୋର, ଧନ୍ୟ ଧନ୍ୟ ମୁଁ ଆଜି ହେଇଗଲି। ମୋ ସ୍ୱାମୀ ଚାଲିଯିବାର ଦୁଃଖକୁ ଆଜି ମୁଁ ଭୁଲି ଯାଉଛି ପ୍ରଭୁ, ଆପଣଙ୍କର ଆଜି ଦୟା ମୋ ଉପରେ ହେଇଛି, ଓହ ଭାଗ୍ୟ ମୁଁ ମନେ କରୁଛି। ତେଣୁ ସେଇ ସମୟରେ ଏତିକି ପ୍ରଭୁଙ୍କୁ ଜଣେଇ ଲାଣ୍ଡି ମାତା କାନ୍ଦି କାନ୍ଦି ବାହାରିଲା, ଆନନ୍ଦ ଆଶ୍ରୁ ବହି ପଡ଼ୁଛି। ବାହାରେ ସିଂହଦ୍ୱାର ବାହାରେ ବଡ଼ ଦାଣ୍ଡରେ ଅତି ବଡ଼ି ଜଗନ୍ନାଥ ଦାସଙ୍କ ସହିତ ଭେଟ ହେଇଗଲା। ଭେଟ ହେଇଯାଇଛି ତ ସେଇ ଆନନ୍ଦ ଆଶ୍ରୁ ବହି ପଡ଼ିଲା। ଲାଣ୍ଡି ମାତାର ପାଦ ତଳ ଧରିବାକୁ ଯାଉଛି, ପାଦ ତଳ ପଡ଼ିବାକୁ ଯାଉଛି, ଧନ୍ୟ ଧନ୍ୟ ମୁଁ ହେଇଗଲି, ଧନ୍ୟ ଗୁରୁ ମନ୍ତ୍ର ଆପଣ ମୋତେ ଦେଲେ। ଯେଉଁ ମନ୍ତ୍ରଟି ଦେଇଥିଲେ ସେଇ ମନ୍ତ୍ର ଯୋଗୁଁ ବୋଧେ ପ୍ରଭୁ ମୋର ପିତା ଭୋଗ ଗ୍ରହଣ କରିନେଲେ। ଅତି ବଡ଼ି ଜଗନ୍ନାଥ ଦାସ କହିଲେ ନାହିଁ ନାହିଁ, ହେ ମା ତୁମେ ମୋର ମା ସମାନ, ମାତୃ ସମାନ, ବୟସର ମୋ ଠାରୁ ବହୁତ ବଡ଼, ମୁଁ ମନ୍ତ୍ର ଦେଇନି, ଇଏ ତ ଭକ୍ତର, ଇଏ ହେଉଛି ତ କ'ଣ ନା ସୂତ୍ର, ଇଏ ହେଉଛି ଭକ୍ତର, ଇଏ ହେଉଛି କ'ଣ ନା ଗରିମା, ଇଏ ହେଉଛି ଭକ୍ତର, ଇଏ ହେଉଛି ଶେଷ କ'ଣ ନା ଅସ୍ତ୍ର। ଭଗବାନଙ୍କ ନିକଟରେ ସେ କାନ୍ଦିବ, ନ କାନ୍ଦିଲେ ଯେମିତି ଛୁଆ ନ କାନ୍ଦିଲେ ମା କ୍ଷୀର ଦିଏ ନାହିଁ। ଏ ଲାଣ୍ଡି ମାତା ଯେପର୍ଯ୍ୟନ୍ତ କାନ୍ଦି ନାହିଁ ଭକ୍ତ, ଭଗବାନ ଏ କାଳିଆ ଠାକୁର, କଳା ଠାକୁର କେବେ ହେଲେ ତା ପାଖକୁ ଆସେ ନାହିଁ, ତା କଥା ବୁଝେ ନାହିଁ। ତୁ କାନ୍ଦିଲୁ, ଦେଖେ ପ୍ରଭୁ ତୋର ପିତା ଭୋଗ ଗ୍ରହଣ କରିନେଲେ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି ଜୟ। ନା ସତରେ ନା ହଁ ପୁରା ସତ କଥା। ଖୁସିରେ ଗଦଗଦ ହେଇ ଆଖିରୁ ଲୁହ ଆନନ୍ଦ ଆଶ୍ରୁ ଢାଳିକିରି ଲାଣ୍ଡି ମାତା ନିଜ କୁଡ଼ିଆକୁ ଚାଲିଗଲା। ସେଦିନ ଆଉ କିଛି ଖାଇଲା ନାହିଁ, ପେଟେ ଖାଇ ଦେଇଛି। ପ୍ରଭୁ ମୋର ପିତା ଭୋଗ ଗ୍ରହଣ କରିନେଲେ, ଆଉ ଖାଇବି କ'ଣ? ଖୁସି ହେଇଗଲା। ଖୁସି ହେଇକି କୁଡ଼ିଆରେ ଥାଏ। ତହିଁ ପରଦିନ ପୁଣି ଆଉ ବହୁତ କିରି ପିତା ଭୋଗ କଲା ଏବଂ ପିତା ଭୋଗ କରି ପୁଣି ବଡ଼ ଦେଉଳକୁ ଚାଲିଲା। ସିଂହଦ୍ୱାର ବାଟ ଦେଖି ଶାଢ଼ୀ କାନିରେ ଲୁଚେଇକିରି ନେଇକି ଯାଉଛି, କାଳେ କିଏ ଦେଖିବ କ'ଣ କହିବ, ଲୁଚେଇକିରି ନେଇକି ଯାଉଛି। ଯାଇକି ଯେତେବେଳେ ଗରୁଡ଼ ସ୍ତମ୍ଭ ନିକଟରେ ଛିଡ଼ା ହେଇছে ନା, ଏଇ ସମୟରେ ଛିଡ଼ା ହେଇକିରି ଧୀରେ କିନି କାଢ଼ୁଛି। ଆଖି ବନ୍ଦ କରିକିବ ନା, ଆଖି ବନ୍ଦ କରି ପୁଣି ଆଖିରୁ ଲୁହ ଗଡ଼େଇକି ଡାକୁଛି, ହେ କାଳିଆ ଠାକୁର, କଳା ଶାନ୍ତ ବାବୁରେ, ଆଜି ପିତା ଭୋଗ ଆଣିଛି, ଆଜି ପିତା ଭୋଗ ଆଣିଛି, ଆଜି ଖାଇବୁ ନାହିଁ। ଏତିକି କହି ଦେଇଛି ତ ସେବକର ଦୃଷ୍ଟି ପଡ଼ିଗଲା। ତେଣୁ ସେବକଙ୍କର ଯେତେବେଳେ ଦୃଷ୍ଟି ପଡ଼ିଲା, କହିଲେ ହେ କି କଥା, ଇଏ କ'ଣ ଗୋଟେ ବୁଢ଼ୀଟା, ଇଏ
ଏ ବୁଢ଼ୀଟା ଦେଖିଲା ବେଳକୁ ପାତ୍ରରେ କ'ଣ ଗୋଟେ ପୁରେଇଛି, ପୁରେଇକିରି କ'ଣ କହୁଛି ଏ କାଳିଆ କଳା ଠାକୁର ଏ ପିତା ଭୋଗ ଗ୍ରହଣ କର। କାନରେ ବାଜିଗଲା ଏ କଥା। ହେଲେ ହେ ହେଇ କ'ଣ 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 ତୁ କ'ଣ ଦେଉଛୁ, କାହାକୁ କ'ଣ ଦେଉଛୁ, ୟାକୁ ଧରିକି ଏମିତି କ'ଣ ଟେକୁଛୁ କ'ଣ, ଇଏ କି କଥା। ଗଳା ଧକ୍କା ମାରି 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 ସେବକ ଯେତେବେଳେ ବାହାରକୁ ସିଂହ ଦ୍ୱାର ବାହାରକୁ ନେଇ ଆଣିଲେ, ମୁହଁ ମାଡ଼ିକି ପଡ଼ିଛି ଲାଣ୍ଡି ମାତା। ନାକ ଫାଟିକି ରକ୍ତ ଗଡ଼ୁଛି, ଓଠ ଫାଟି ଯାଇଛି ରକ୍ତ ଝରୁଛି, ମୁଣ୍ଡ ଫାଟି ଯାଇଛି ରକ୍ତ ଝରୁଛି। ପିତା ଭୋଗଟିକୁ କିନ୍ତୁ ଜାବୁଡ଼ିକି ଧରିଛି, ଏଥିରୁ ଟିକେ ହେଲେ ନ ପଡ଼ୁ, ଏଥିରୁ ଟିକେ ହେଲେ ଯେମିତି ଖସିକି ନ ପଡ଼ୁ ତଳେ। ପୁଅର ଇଏ ହେଉଛି ପିତା ଭୋଗ ଭାରି ପ୍ରିୟ, ଗତକାଲି ଖାଇଛି ସିଏ, ଆଦରୁ ଟିକେ ହେଲେ ନଷ୍ଟ ନ ହଉ, ଧୋଡ଼ି ନ ପଡ଼ୁ, ସେଇଆକୁ ଜାବୁଡ଼ି ଧରିଛି ଶାଢ଼ୀ କାନି ଘୋଡ଼େଇକିରି। କିନ୍ତୁ ନାକ ଫାଟି ଯାଇଛି, ଓଠ ଫାଟି ଯାଇଛି, ମୁଣ୍ଡ ଫାଟି ଯାଇଛି, ଲହୁ ଝରୁଛି, ରକ୍ତ ଝରୁଛି। ସେଇ ଝରୁଥିବା ଅବସ୍ଥାରେ ଈଶ୍ୱର ପଣ୍ଡା ସେବକମାନେ ସିଂହ ଦ୍ୱାର ସାମ୍ନାରେ ଘେରିଗଲେ, କାଲେ ଜବରଦସ୍ତ ପଶିଯିବ। ତେଣୁ କାନ୍ଦି କାନ୍ଦି ନିଜର କୁଡ଼ିଆକୁ ଆସିଛି ଲାଣ୍ଡି ମାତା। ଇଏ କୁଡ଼ିଆରେ ଯେତେବେଳେ ପହଞ୍ଚିছে ନା, ଇଏ କୁଡ଼ିଆରେ ପହଞ୍ଚିକି ପିତା ଭୋଗଟିକୁ ରଖିଛି ଫଟୋ ନିକଟରେ। ସ୍ୱାମୀର ଫଟୋ, ପ୍ରଭୁଙ୍କର ଫଟୋ, ଜଗନ୍ନାଥଙ୍କର ଫଟୋ ରହିଛି। ସେ କହିଲେ ପ୍ରଭୁ ସେଠି ଗରୁଡ଼ ସ୍ତମ୍ଭ ନିକଟରେ ଛିଡ଼ା ହେଇକି ଆପଣଙ୍କୁ ଅର୍ପଣ କରିପାରିଲେ ନାହିଁ। ସେବକମାନେ ମୋତେ ଘଉଡ଼େଇ ଦେଲେ ଗଳା ଧକ୍କା ମାରି। ଆଜି ଏଇ ଘରେ ସେଠି ଅଛନ୍ତି, ଆପଣ ଏଠି ମଧ୍ୟ ଅଛନ୍ତି। ତେଣୁ ହେ ପ୍ରଭୁ ମୁଁ ଏଠି ଆପଣଙ୍କୁ ଅର୍ପଣ କରୁଛି, ଏ ଭୋଗ ଆପଣ ଗ୍ରହଣ କରନ୍ତୁ, ଏ ଭୋଗ ଆପଣ ଗ୍ରହଣ କରନ୍ତୁ, ଭୋଗ ଗ୍ରହଣ କରନ୍ତୁ ମୋର ପିତା ଭୋଗ। ଏ ଜ୍ଞାନୀ ଗୁଣିମଣ୍ଡଳୀ ସୁଧୀଜନ ପ୍ରଭୁ ଆସିଲେ ନାହିଁ, କହିଲେ ଦେଇଥିଲେ ମୋତେ ଗୋସେଇ ସୂତ୍ର, ସେ ସୂତ୍ର ଏଇକ୍ଷିଣା ପ୍ରୟୋଗ କରି ପ୍ରଭୁ ଆସିବ ତୁମେ। ମୁଣ୍ଡ ଫାଟି ଯାଇଛି, ରକ୍ତ ଝରୁଛି, ତଥାପି ସେଇ ଘର ଭିତରେ କୁଡ଼ିଆ ଭିତରେ ମୁଣ୍ଡ ବାଡ଼େଇଛି ଲାଣ୍ଡି ମାତା। ମୁଣ୍ଡ ବାଡ଼େଇ ବାଡ଼େଇ ଆହୁରି ମୁଣ୍ଡ ଫାଟିକି ରକ୍ତ ଝରୁଛି, ଆଖିରୁ ଲୁହ ଝରିବାର ଲାଗିଛି। ହେ ମୋର ପୁଅ, ହେ କାଳିଆ ଠାକୁର, ପିତା ଭୋଗ ଗତକାଲି ଖାଇଥିଲୁ, ଆଜି ଦେଇପାରିଲେ ନାହିଁ, ଘରେ ଦେଉଛି ତୋ ନିକଟରେ, ଗ୍ରହଣ କର ରେ ବାପା, ପିତା ଭୋଗ ମୋର ଗ୍ରହଣ କର। ଏ ଜ୍ଞାନୀ ଗୁଣିମଣ୍ଡଳୀ ସୁଧି ଜାନି ସେପଟେ ଷାଠିଏ ପଉଟିକି ବାଢ଼ି ଯେତେବେଳେ ବଡ଼ ପଣ୍ଡା ନୈବେଦ୍ୟ ଅର୍ପଣ କରିବାକୁ ଯାଇଛନ୍ତି, ରାଗି କରିବାକୁ ଯାଇଛନ୍ତି, ଚଳୁରେ ଆଉ ଜଗନ୍ନାଥ ମହାପ୍ରଭୁ ଦର୍ଶନ ଦେଲେ ନାହିଁ। ଚଳୁରେ ଯେତେବେଳେ ଦର୍ଶନ ଦେଲେ ନାହିଁ, କହିଲେ କାରଣ କ'ଣ, ଘଟଣା କ'ଣ, ଦର୍ଶନ ଦେଉନାହାନ୍ତି। ଗଜପତି ରାଜାଙ୍କ ନିକଟରେ ଖବର ପହଞ୍ଚିଲା, ଗଜପତି ରାଜାଙ୍କ ନିକଟରେ ଖବର ପହଞ୍ଚିଲା, ପ୍ରଭୁ ଆଜି ଦର୍ଶନ ଦେଉନାହାନ୍ତି ଚଳୁରେ, ଘଟଣା କ'ଣ। ଏ କଥା ଜାଣିବା ପାଇଁ ପ୍ରଭୁ ତାହେଲେ ଏଠି ନାହାନ୍ତି, ତାହେଲେ ଅଛନ୍ତି କେଉଁଠି। ଏପଟେ ଲାଣ୍ଡି ମାତା ମୁଣ୍ଡ ବାଡ଼େଇ ବାଡ଼େଇ ପଡ଼ିଛି ସେଇଠାରେ, ପାତ୍ରଟିକୁ ହାତରେ ଧରିଛି, ମୁଣ୍ଡ ବାଡ଼େଇଛି। ଧୀରେ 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 ପାତ୍ରଟି ହାଲକା ହେବାକୁ ଲାଗିଲା। ଯେତେବେଳେ ପାତ୍ରଟି ହାଲକା ଲାଗିଲା, ସେହି ସମୟରେ ଭାବିଲା, ଓହୋ କସ୍ତୁରୀ ଚନ୍ଦନର ବାସନାରେ ମହକି ଉଠିଲା ତାର କୁଡ଼ିଆଟେ, ମହକି ଗଲା ତାର କୁଡ଼ିଆ। ତେଣୁ ମହକି ଯାଉଛି ନା, ଏହି ସମୟରେ ଚେତନା ତାର ଆସିଗଲା, ଚେତନା ଆସିଗଲା, ନିଜର ସ୍ଥିତିକି ପୁଣି ଫେରି ଆସିଲା। ପାତ୍ରଟି ଯେତେବେଳେ ଗରୁଡ଼ ସ୍ତମ୍ଭ ନିକଟରେ ଗତକାଲି ଛିଡ଼ା ହେଇକି ମୁଁ ଅର୍ପଣ କରୁଥିଲି, ଆଖିରୁ ଲୁହ ଢାଳି ପାତ୍ରଟି ହାଲକା ଲାଗିଲା, ଦେଖିଲି ପାତ୍ରରେ କିଛି ନାହିଁ। ଆଜି ମୋ ଘର ଭିତରେ ଏ ଫଟୋ ନିକଟରେ ଅର୍ପଣ କରୁଛି, ଯେ ପାତ୍ରଟି କ'ଣ ଶୂନ୍ୟ ବଢ଼ିଆ ଲାଗୁଛି, ହାଲକା ହାଲକା ଲାଗୁଛି। ଠାକୁରେ କ'ଣ ମୋର ଆସିଗଲେ, ମୋ ପ୍ରଭୁ କ'ଣ ଆସିଗଲେ, ମୋ ପୁଅ କ'ଣ ଆସିକି ଆଜି ମୋ ଭୋଗ ଗ୍ରହଣ କଲେ, ପିତା ଭୋଗ। ଆଖି ଖୋଲିକି ଚାହିଁଦେଲା, ମୁଣ୍ଡ ଫାଟି ଯାଇଛି, ଲହୁ ଝରୁଛି ଏବଂ ଓଠ ଫାଟି ଯାଇଛି, ନାକ ଫାଟି ଯାଇଛି ସେବକମାନଙ୍କ ଦ୍ୱାରା, ଗଳା ଧକ୍କା ଦ୍ୱାରା। କିନ୍ତୁ ପାତ୍ରଟିକୁ ଯେତେବେଳେ ଚାହିଁଦେଲା ଦିବାତା, ଦେଖିଲା ସେ ପାତ୍ରରେ ଆଉ ପିତା ଭୋଗ ନାହିଁ, ପିତା ଭୋଗ ଆଉ ପାତ୍ରରେ ନାହିଁ। ନାହିଁ ତ ସେଇଠି ଫଟୋ ଉପରେ କୁଣ୍ଢେଇ ପକେଇଲା, ହେ ପ୍ରଭୁ, ହେ କାଳିଆ ଶାନ୍ତ, ହେ ବଡ଼ ଠାକୁର, ହେ ପ୍ରଭୁ, ହେ ଜଗତର ନାଥ, କୋଟି କବିର ନାଥ, ହେ ମୋର ପୁଅ, ଆଉ ତୁ ମୋ ପାଇଁ, ଏ ସାମାନ୍ୟ ବିଧବା ବୁଢ଼ୀ ପାଇଁ ତୁ ଆଜି ମୋ କୁଡ଼ିଆରେ ଆସି ପହଞ୍ଚିଗଲୁ। ଋଷି ମୁନିମାନେ କୋଟି କୋଟି ଜନ୍ମ ତପସ୍ୟା କରି ଯେଉଁ ପ୍ରଭୁଙ୍କର ଦର୍ଶନ ପାଇବାର ବଞ୍ଚିତ ହୁଅନ୍ତି, ଆଜି ସାମାନ୍ୟ ବୁଢ଼ୀ ପାଇଁ ତୁ ତା କୁଡ଼ିଆରେ ଆସି ପହଞ୍ଚିଗଲୁ। ଧନ୍ୟ ଧନ୍ୟ ମୁଁ ଆଜି ହେଇଗଲି। ଏହି ସମୟରେ ଗଜପତି ରାଜା ସେବକମାନଙ୍କୁ ଧରି ଚାରିଆଡ଼େ ଖୋଜିଲେ, କ'ଣ ଘଟଣା ଗୋଟେ ଘଟିଛି, କ'ଣ ଗୋଟେ ଅଘଟଣ ଘଟିଛି, କୌଣସି ଭକ୍ତ ଉପରେ କିଛି କଷଣ ପଡ଼ିଛି କି, କୌଣସି ଭକ୍ତକୁ କିଛି କଷ୍ଟ ଦିଆଯାଇଛି କି, କୌଣସି କଷ୍ଟ ଉପରେ କିଛି ଭକ୍ତ ଉପରେ କିଛି ବିପଦ ପଡ଼ିଛି କି। ନହେଲେ ପ୍ରଭୁ କାହିଁକି ଚଳୁରେ ଦର୍ଶନ କଲେ ନାହିଁ, କାହିଁକି ଅନ୍ନ ପ୍ରସାଦ ଗ୍ରହଣ କଲେ ନାହିଁ। ଚାରିଆଡ଼େ ଯେତେବେଳେ ଖୋଜାଖୋଜି ଚାଲିଛି, କିଛି କେଉଁଠି ପାଇଲେ ନାହିଁ। ଗଜପତି ରାଜା ଏହି ସମୟରେ ମହାପ୍ରଭୁଙ୍କୁ ସ୍ମରଣ କରି ପଢ଼ିଛନ୍ତି, ମହାପ୍ରଭୁଙ୍କୁ ସ୍ମରଣ କରି ଯେତେବେଳେ ପଢ଼ିଛନ୍ତି, ପ୍ରଭୁଙ୍କୁ ଜଣା କରି, ହେ ପ୍ରଭୁ କ'ଣ ଅନିଷ୍ଟ ଘଟିଲା, କ'ଣ ଅଘଟଣ କିଛି ଘଟିବାକୁ ଅଛି କି, କାହିଁକି ଆଜି ଆପଣ ଦର୍ଶନ ଦେଲେ ନାହିଁ ଚଳୁରେ, ପ୍ରଭୁ ବଡ଼ ପଣ୍ଡାକୁ କାହିଁ ଦର୍ଶନ ଦେଲେ ନାହିଁ, କ'ଣ ଘଟଣା। ସ୍ୱପ୍ନାଦେଶ କଲେ, ପ୍ରଭୁ ହେ ଗଜପତି, ମୋର ଭକ୍ତ ଆଜି ଦୁଃଖରେ ଅଛି, କଷ୍ଟରେ ଅଛି, ବିଧା ଗୋଇଠା ଖାଇଛି, ଗଳା ଧକ୍କା ଖାଇଛି। ସିଏ ପ୍ରତିଦିନ ପିତା ଭୋଗ ମୋ ପାଖକୁ ନେଇକି ଆସେ, କିନ୍ତୁ 6 ମାସ ଧରି ଆସୁଥିଲା, ଗୋଟିଏ ଦିନ ତାର ମୁଁ ଗ୍ରହଣ କରିଥିଲି।
ଏବଂ ଯେତେବେଳେ ଆଜି ଆସିଥିଲା ତାକୁ ତୋ ସେବକ ମାନେ ସବୁ ଯାକ ଘଉଡ଼େଇ ଦେଲେ ଗଳା ଧକ୍କା ଦେଇକରି ଆଜି ମୁଁ ତାରି ଘରକୁ ପଳେଇ ଯାଇଛି ଏଠି ମୁଁ ନାହିଁ ରତ୍ନ ସିଂହାସନରେ ଯଦି ମୋତେ ପାଇବାକୁ ଦେଖିବାକୁ ଚାହୁଁଛୁ ଯା ଦେଖିବୁ ସେ ଲାଣ୍ଡି ମାତା ଘରକୁ ଯା କୁଡ଼ିଆକୁ ଯା ତା ନିକଟକୁ ଯା ମୁଁ ସେଇଠି ଅଛି ସେଇଠି ଆଜି ନୈବେଦ୍ୟ ଗ୍ରହଣ କରିଛି हे ज्ञानी गुणी मंडली गजपति राजा सेवक मान सांगे धरी जो पहुँचले लांडी माता कुड़िया ज्ञानी गुणी मंडली कस्तूरी चंदन महक से घर भासी उठुची भासी आसुची धन्य धन्य हो गली मु हे लांडी माता कुंडे पकड़ कले आज ठारू मु घोषणा करुची प्रतिदिन तो कुड़िया तो घर महाप्रभु पिता भोग जीव हे ज्ञानी गुड़ी मंडली सुधी जानी तेणु श्रीमंदिर दक्षिण द्वार निकट में एक सुंदर मठर निर्माण करते गजपति राजा कहले आज ठारू ये मठर नाम हेबो लांडी माता मठ एवं यही मठर प्रतिदिन जगन्नाथ महाप्रभु पिता भोग जीव तेणु हे ज्ञानी गुणी मंडली सुधी जानी ये आज मालिका वचन रे अति बड़ी जगन्नाथपति दास बतई सूत्र मंत्र को लांडी माता जगन्नाथ उद्देश्य प्रयोग करी किभली ताकर पिता भोग जगन्नाथ को खुआइले आम यही विषय आलोचना कले तो आसतु आज तो समय होती बाणी की विराम देवा प्रभुंकर नाम नहीं के गोविंद जय जय गोपाल जय जय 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 राधा रमण हरि गोविंद जय जय राधा रमण हरि गोविंद जय जय गोविंद जय जय गोपाल जय जय गोविंद जय जय गोपाल जय जय शुद्धि जनी आज मैं आसंद बाणी के ठारे विराम देवा पुणी आसंद अध्याय भेट हेबा रहुचु हरि ओम शांति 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 सर्वारिष्ट सुशांति भवतु। प्रार्थना आम आनंदर उत्स।